কাহা শ্রদ্ধার সমাধি উপরে কেবে প্রেমর মন্দির বেশি দিন তৃষ্টি রই পারেনি বাবু। নিঃস্বার্থপর মূলদুয়া উপরে সচরের চারিকান্ত ভিতরে যেটি বিশ্বাসর মূর্তিকে পূজা করা যায় তাকেই কুহযায় প্রকৃত প্রেমর মন্দির। গরিব মানক জীবন বহিরে কিছু লেখা নথায় বাবু, খালি সাধা ফটো গুড়াক কম অছি যে কহিবি, হয়তো অতীতরে কিছু লেখা থিলা হলে গরিবর আখি উপরে ভিজি যাই সবু গুড়াক লিভি যাইছি। তুমি মূর্খ হলে কেন, তুমি তো বহুত ভালো ভালো কথা কৌছ। All hope and happiness of poor people are brought into a mountain of poverty that nobody can see. Oh my God! নিঃস্বার্থপর মূলদুয়া উপরে সচর পড়িয়ার চারিকান্ত ভিতরে যেটি বিশ্বাসর মূর্তিকে পূজা করা যায় তাকেই কুহযায় প্রকৃত প্রেমর মন্দির। আরে বাহ, ইয়ে তো পুরা ফিলোসফিক্যাল ডায়লগ হয়ে গেল। মুই ডক্টর হলে কোন হলে এসব কথা মো কই বলিবি কি, কথা সব মো মুন্ডে বসিবনি। গরিব মানক কথা ধনী লোক মানক মুন্ডে পশে নেই বাবু। সাইরান, ডোন্ট টেক মি অদারওয়াইজ, মু
ଧନୀମାନଙ୍କ କଥା କହୁନି, ତମେ ମୂର୍ଖ ହେଲେ କ'ଣ ହେଲା? ତମେ ତ ବହୁତ ଭଲ ଭଲ କଥା କହୁଛ। All hope and happiness of poor people are brought into a mountain of poverty that nobody can see। Oh my God! ତମେ ପାଠ ପଢ଼ିଛ? Sorry, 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 sir। ତମକୁ ବୁଝିବାରେ ମୋର ଟିକେ ଭୁଲ ହେଲା। ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ। ଆଜି ଯୋଉ ଆମେ ଦିନର ଫ୍ରେଣ୍ଡ କ'ଣ ମୋ ସହିତ ଫ୍ରେଣ୍ଡ ହେବନି? କମନ୍ ୟାର୍, ୱି ଆର୍ ଫ୍ରେଣ୍ଡସ୍। ଭାଇ ଆଜ୍ଞା, ମୁଁ ଆପଣଙ୍କ ହାତ ନେବା ପାଇଁ ମୋର ଯୋଗ୍ୟତା ନାହିଁ। ସତ କଥା ହେଉଛି, ମୁଁ ଆପଣଙ୍କ ପାଦ ତଳର ମଣିଷ, ଆପଣଙ୍କ ପାଦ ତଳେ ମୁଁ ରହିବାକୁ ଚାହୁଁଛି। ସାଇରାମ, ତମ କଥା ଶୁଣି ସାରିଲା ପରେ ଲାଗୁଛି ଯେମିତି ତମ ମନରେ ଅନେକ ଦୁଃଖ ଅଛି, ତମେ ଯେମିତି ବହୁତ ବଡ଼ ବୋଝ ପାଇଁ ମୁଣ୍ଡ ବାଟ ଚାଲିଛ। ସାଇରାମ, କ'ଣ ତମ ମନରେ ଅଛି ସେ କଥାଟା କୁହ। ନାହିଁ, କିଛି ନାହିଁ। ନିଜର ଭାବି କୁହ, କ'ଣ ତମ ମନକୁ କଷ୍ଟ ଦେଇଛି ସେ କଥାଟା ମୋତେ କୁହ। ଗରିବମାନଙ୍କ ଜୀବନ ବହିରେ କିଛି ଲେଖା ନଥାଏ ବାବୁ, ଖାଲି ସାଧା ଫଟୋ ଗୁଡ଼ାକ। କ'ଣ ହେଉଛି ଯେ କହିବି, ହୁଏତ ଅତୀତରେ କିଛି ଲେଖା ଥିଲା, ହେଲେ ଏଇ ଗରିବର ଆଖି ଉପରେ ଭିଜି ଯାଇ ସବୁ ଗୁଡ଼ାକ ଲିଭି ଯାଇଛି। ସାଇରାମ, ଛଅ ଛଅ ଆଖି କହୁଛି ତମ ମନରେ ଯେମିତି ଅନେକ କଷ୍ଟ ଅଛି, କହ କ'ଣ ତମ ମନରେ ଅଛି, ମନ କରିକି କହ। ମୋତେ କହିବନି? କିଛି ନାହିଁ ବାବୁ, କ'ଣ କହିବି। ହଉ ବାବୁ, ମନେ ପଡ଼ିଲା। କହ ବାବୁ, ମୁଁ ଟିକେ ଛୋଟ ଥିଲା ବେଳେ ଦୌଡ଼ ଦୌଡ଼ କାନ୍ଥରେ ବାରି ହେଇକରି ମୋ ମୁଣ୍ଡର କାନ୍ଥରେ ପିଟି ହେଇଗଲା। ଭାରି କଷ୍ଟ ହେଲା, ଜୋରରେ କାନ୍ଦିଲି, ମୋ କାନ୍ଦ ଶୁଣି ବହୁତ ଦୌଡ଼ି ଆସିଲା। ମୋତେ ଆମୁଛି ଦେବା ପରିବର୍ତ୍ତେ କାନ୍ଥକୁ ଯାଇକି ବାରିକି କହିଲା, ଏ କାନ୍ଥକୁ ମାରୁଥିବାର ଦେଖି ମୁଁ ଖୁସି ହେଇକରି ମୋ କଷ୍ଟକୁ ଭୁଲିକରି ସେଦିନ ମୁଁ ବୁଝିପାରିଲିନି ବୋଉ କାହିଁକି କାନ୍ଥକୁ ମାରିଲା। ବାବୁ, କାନ୍ଥ ତ କିଛି ଦୋଷ ନଥିଲା, ବୋଉ କାନ୍ଥକୁ ମାରିଲା କାହିଁକି? ବୋଉ କାନ୍ଥକୁ ମାରିଲା, ବୋଉ ହାତକୁ କଷ୍ଟ ହେଲା, ହେଲେ ମୁଁ ଖୁସି ହେଲି କାହିଁକି? ସେ କଥାଟା ମୁଁ ବୁଝିପାରିନଥିଲି ବାବୁ, ହେଲେ ଆଜି ବୁଝୁଛି। ବେଳେ ବେଳେ ଭୁଲ ନଥାଏ ବି ମାଡ଼ ଖାଇବାକୁ ପଡ଼େ, ଠିକ ସେମିତି କାନ୍ଥ ପରି ଦୋଷ କରିଥିବା ଲୋକଟା କାନ୍ଥକୁ ମାଡ଼ ଖାଇବାର ଦେଖି ସେ ଖୁସି ହେଇଯାଏ। ତମ କଥା ତ ମୋ ପାଇଁ ବୁଝିବା ଅସମ୍ଭବ, ହେଲେ ମୁଁ ଏତିକି ବୁଝିଛି, ନିଶ୍ଚୟ କିଛି ଗୋଟେ କଥା ଅଛି ଯାହା ତମକୁ ବହୁତ କଷ୍ଟ ଦେଇଛି। ଅବିନାଶ, ଡ୍ୟାଡ୍ ଫୋନ୍ କରିଥିଲେ, ସେ ବି ଫାର୍ମାସୀକୁ ଆସୁଛନ୍ତି, ତାଙ୍କର କ'ଣ କାମ ଅଛି, ତମେ ଯେତେ ଜଲ୍ଦି ପାଚଠୁ ପଳାଅ। ଡ୍ୟାଡ୍ ଯଦି ଆଜି ତମକୁ ଦେଖିଦିଅନ୍ତି ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ତମେ ଆଜି ଯାଅ, ମୁଁ କାଲି ମନେ ତମେ ସହ ଦେଖା କରିବି। ଓକେ, ମୁଁ ଆସୁଛି, ସେଇଟା ପରେ ଦେଖା ହେବ। ବାଏ, ଲଭ୍ ୟୁ, ଟେକ୍ କେୟାର। ତୁ ଯଦି 30 lakh ନେଇ ହଠାତ୍ ଏମିତି ଗାୟବ ହେଇଯିବୁ, ସମସ୍ତେ ମୋତେ ଡାଉଟ୍ କରିବେ। ଡ୍ୟାଡ୍ ମୋତେ ପଚାରିବେ ମୋ ଜ୍ୱାଇଁ କୁଆଡ଼େ ଗଲା, କେମିତି ଅଛି, କୋଉଠି ଅଛି, ତୁ ତାଙ୍କୁ ଦେଖା ଛାଡ଼ିଲୁ, ଏମିତି ହଜାର ପ୍ରଶ୍ନ। ମୁଁ ତତେ ପ୍ରଶ୍ନ ଉତ୍ତର ଦେଇପାରିବିନି, ମୁଁ କ'ଣ କରିପାରିବି? ମୁଁ କିନ୍ତୁ କଥା କହୁଛି, ଏ କଥା ଆମ ଦୁଇ ଜଣ ଛଡ଼ା ଆଉ କେହି ବି ଜାଣିବେନି। ସେଦିନ ମୋ ବୋଉର ନାଁ ପକେଇ ମୁଁ କହିଥିଲି, ମୋ ବୋଉର ତ ଭାଙ୍ଗିପାରିବିନି। ଆପଣ ନିଶ୍ଚୟ ମୋତେ ଏ କଥା ଆମ ଦୁଇ ଜଣ ଛଡ଼ା କେହି ବି ଜାଣିବେନି। ମୋତେ ଟଙ୍କା ଯେହେତୁ ଏବେ ଚାଲିଯିବେ। ଖାଲି କରିସାରିବା ତମର
ଯା ପାଖେ ରହିବୁ। ଭାବୁଥିଲି ଏଇ ଭଗବାନ। ଆରେ କାନ୍ଦିଲେ କ'ଣ?
ଏହାକୁ ତୁ ପସନ୍ଦ କରୁଥିଲୁ, ଆରେ ଏହାକୁ ତୁ ଭଲ ପାଇଥିଲୁ, ଏହି କ୍ୟାଣ୍ଟ୍ରେସ୍ଟାକୁ ଭଲ ପାଇ ତୁ ବାହା ହେଇଥିଲୁ। ମୋ ଜୀବନଟା ବର୍ବାଦ ହେଇଗଲା ଡ୍ୟାଡ୍, ବର୍ବାଦ ହେଇଗଲା। ମୋ ଜୀବନ ବର୍ବାଦ ହେଇପାରୁ, ଏଇଟା ଜୀବନକୁ ମୁଁ ବର୍ବାଦ କରିଦେବି। ଏଇଟା ଗୋଟେ ବିଷଧର ସାପ ଯେ ମୋ ଘରେ ମୋତେ ଚୋଟ ମାରିଛି। କିଏ କାହାକୁ ଚୋଟ ମାରିଛି ସେ କଥା ଚୋଟ ମାରିବା ବାଲା ହିଁ ଜାଣିଛି। ସରିଲା, ତୁମେ ଝିଅ ଚାଷ କରିବ।
ଯେଉଁଠି ଖୁସି ଅଛି ସେ ସେଠି ରୁହନ୍ତୁ। ମୋ କପାଳ ତ ଜନ୍ମରୁ ପୋଡ଼ି ଯାଇଛି, କାହାକୁ ଦୋଷ ଦେବି। ଚାକିରି ଦେଖିସାରିଲା